ମୋର ପ୍ରିୟ ଓଡ଼ିଶାବାସୀ ଭାଇ ଓ ଭଉଣୀମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ନମସ୍କାର। ଆପଣମାନେ ଦେଖନ୍ତୁ କୀର୍ତ୍ତ ଦାସ ପାଣ୍ଡୁ ନବୀନ ବାବୁକୁ କେମିତି ଚାହିଁଛନ୍ତି। କୀର୍ତ୍ତ ଦାସ ମନେ ମନେ ଭାବୁଛି କି ଆଜି ମୋତେ ହସ୍ତାନ୍ତର କରିଦିଅନ୍ତା କି, ମୁଁ ଗାଦିରେ ଆଜି ବସି ପଡ଼ନ୍ତି। ଭାଇମାନେ ଗୋଟେ ନୋଟିସ୍ କରନ୍ତୁ, ଆମ ନବୀନ ବାବୁଙ୍କର ରଙ୍ଗ ସବୁଆଡ଼େ ସବୁଜ ରଙ୍ଗ, ହରା ହରା। ହେଲେ ଇଏ କୀର୍ତ୍ତ ଦାସ ପାଣ୍ଡୁ ତା ବେକରେ କାହିଁକି ନାଲି ଗାମୁଛା ପକେଇଛି କି ହୋ? ଏଇଟା ଆଉ ତାମିଲ ଶାସନର ନେକ୍ସଟ ରଙ୍ଗ ନୁହଁ ତ? ଆଚ୍ଛା ପାଣ୍ଡୁ ଭାଇ କୀର୍ତ୍ତ ଦାସ, ମନେ ମନେ ତ ବହୁତ ଗୁଡ଼ ଖାଉଛ, ମନେ ମନେ ଆଉ ବେଶୀ ଗୁଡ଼ ଖାଅ ନାହିଁ। ସକାଳୁ ସକାଳୁ ପାଇଖାନାରେ ତୁମର ଡାଇରିଆ ହୋଇ ବାହାରିଯିବ ପଛପଟେ। ସେମିତି ପିଚକାରୀ ମାରି ମାରି ତାମିଲନାଡୁ ପଳେଇଯିବ। ତମର ସେ ଡ୍ରେସଟାକୁ ଆଉ ଓଡ଼ିଶାବାସୀ ଧୋଇବାକୁ ବି ସମୟ ଦେବେ ନାହିଁ। No, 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 no. ଭାଇମାନେ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ। ଆମ ମୁଖିଆ କହୁଛି ମୁଁ ପାରିବିନି ପାରିବିନି, ହେଲେ ପାଣ୍ଡୁ କହୁଛି ତମେ ପାରିବ, ନିଶ୍ଚୟ ପାରିବ। ହେଲେ ମୁଖିଆଙ୍କର ହାତ ଥରିଲାଣି, ମାଇକି ଧରିବା ପାଇଁ ହାତରେ ବଳ ନାହିଁ, ହାତରେ ବଳ ନାହିଁ ମାଇକଟା ଧରିବା ପାଇଁ। ଓଡ଼ିଶାକୁ କେମିତି ଚଳାଇବେ? କ'ଣ ପରଦେଶୀ ଚାଟୁକାର ସାହୁକାର ହାତରେ ଓଡ଼ିଶାଟାକୁ ଚଳିବେ ନା କ'ଣ? ଆଉ ନବୀନ ବାବୁ, ଆପଣ ତ ନିଜେ ଏବେ ଜାଣିଲେନି ତମ ଦ୍ୱାରା ଆଉ ଓଡ଼ିଶାକୁ ଚଳେଇ ପାରିବ ନାହିଁ। ସାରା ଓଡ଼ିଶାବାସୀ ବି ଜାଣିଗଲେଣି ଯେ ନବୀନ ଆଉ ଓଡ଼ିଶାକୁ ଚଲେଇ ପାରିବେ ନାହିଁ। କାହିଁ ଆଉ ଏତେ ଧଇଁସଇଁ ହଉଛ? ଏବେ ଯାଅ କାଶୀ ମଥୁରାରେ ବସ, ହରିନାମ ଜପ ରପ କର। ଆମ ଓଡ଼ିଶାର ଭାଇ ଭଉଣୀମାନଙ୍କ ହାତରେ ଯଥେଷ୍ଟ ବଳ ଅଛି ଓଡ଼ିଶାକୁ ଚଲେଇବା ପାଇଁ। ଭାଇମାନେ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ। ପାଣ୍ଡୁ ନବୀନ ବାବୁଙ୍କର ଥରୁଥିବା ହାତଟିକୁ ସେ ନୁଚେଇ ଦଉଛନ୍ତି। ନୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଭାଇମାନେ ଦେଖନ୍ତୁ କୀର୍ତ୍ତ ଦାସ କେମିତି ଜନତା ମାନଙ୍କୁ ଦେଖୁଛନ୍ତି। ମନେ ମନେ ଭାବୁଛନ୍ତି କିଏ କୁଆଡ଼େ ଦେଖିନେଲା ନା କ'ଣ। ଆରେ ପାଣ୍ଡୁ ପଣ୍ଡରୁ, ଯେତେ ନୁଚେଇଲେ କ'ଣ ହବ, ଜନତା ଆଗରୁ ଦେଖି ସାରିଲେଣି ତମର ଏ ଦୁର୍ନୀତି ଶାସନ। ହଇଆ ଚାଟୁକାର, ସେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ଆଉ ଏଠି ନୁଚକାଳି ଖେଳନି। ଯାଅ ତାମିଲନାଡୁ ନୋକି ପିନ୍ଧି ବୁଲିବ।